Hello friends, welcome to my channel Madhav Styles and Design। ଦେଖନ୍ତୁ, ଆଜି ଗୋଟେ ଆମେ ନୂଆ ଡିଜାଇନ୍ର ହାତ କେମିତି କାଟିବେ ସେ ବିଷୟରେ ଜାଣିବା। ପ୍ରଥମେ ଗୋଟିଏ ପେପର୍ ନେବେ ଆଉ ଏଇଟା ମୁଁ ଡ୍ରଇଂ ପେପର୍ ନେଇଛି। ପେପର୍ଟା ନେଲା ପରେ ଆପଣ ଡ୍ରଇଂ ପେପର୍ ବି ନେଇପାରିବେ, ନ୍ୟୁଜ୍ ପେପର୍ ବି ନେଇପାରିବେ। ତାପରେ ସ୍ଲିଭ୍ସ କେମିତି କାଟିବେ, ବ୍ଲାଉଜ୍ର ଅସ୍ତିନ କେମିତି କାଟିବେ ସେ ବିଷୟରେ ଦେଖନ୍ତୁ। ଡବଲ୍ ଫୋଲ୍ଡ ମୁଁ ନେଇଛି। ଡବଲ୍ ଫୋଲ୍ଡ, ଆପଣ ଫୋର୍ ଫୋଲ୍ଡ କପଡ଼ାରେ ଯଦି କାଟୁଛନ୍ତି, ଫୋର୍ ଫୋଲ୍ଡ ନେବେ। ଏଇଟା ଡବଲ୍ ଫୋଲ୍ଡରେ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ବାଜୁ କେମିତି କଟାଯାଏ ସେ ବିଷୟରେ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଯେକୌଣସି ବ୍ଲାଉଜ୍ କାଟିଲା ବେଳେ ଆମେ ମାପର ନେଇକି କାଟୁ। ତ ମାପ ଯେକୌଣସି ହିସାବରେ ବି ଆମକୁ ମାପ ନେବାକୁ ପଡ଼ିବ। ଆମର ହାତର ଗୋଲେଇ ରହିବ 5 ଇଞ୍ଚ ଆଉ ହାତ ଲମ୍ବା ରହିବ 5 ଇଞ୍ଚ। ତ ଆପଣ ପୁରୁଣା ବ୍ଲାଉଜ୍କୁ ଯଦି ମାପୁଛନ୍ତି, ସେଇ ମାପ ଅନୁସାରେ ଆପଣ ନେଇପାରିବେ। ପ୍ରଥମେ ଦେଖନ୍ତୁ, ଗୋଟେ ଉପର ଭାଗରେ ଗୋଟେ ଆମର ମହୁରି ରହୁଛି, ସେଇଠି ଗୋଟେ ମାର୍କ ଦେବେ। ମାର୍କ ଦେଲା ପରେ ସେଇଠି ଆପଣ ପାଇପିନ୍ ବି ଲଗାଇ ପାରିବେ ଆଉ ଆପଣ ସିଲେଇ ବି କରିପାରିବେ। ସେଇଟା ଦୁଇଟା ମାର୍କ ଦେବେ। ଦୁଇଟା ମାର୍କ ଦେଲା ପରେ ଆପଣ ସେଇଟାକୁ ମିଶାଇ ଦେବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେଉଁଟାକି ନୂଆ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ହାତର ଲମ୍ବ 5 ଇଞ୍ଚ ନେଇଛୁ, ତ ଆପଣ 5.5 ଇଞ୍ଚ ନେବେ। କାହିଁକି ନା ଯେତେବେଳେ ଆମେ ସିଲେଇ କରୁଛୁ, ସେହି ସମୟରେ ଅଧା ଇଞ୍ଚ ଆମର ସିଲେଇରେ ଯାଉଛି। ସେଇଥିପାଇଁ ସିଲେଇ କଲାବେଳେ ଅସୁବିଧା ହୁଏ। ସେଥିପାଇଁ 5.5 ଇଞ୍ଚ, ଅଧା ଇଞ୍ଚ ଅଧିକା ନେବାକୁ ପଡ଼େ। ଏ ମାର୍କ କରାହେଇଛି, ଏ ଦୁଇଟା ପଏଣ୍ଟକୁ ମିଶାଇ ଦେବେ। ଏଇଟାକୁ ମିଶାଇ ଦେଲା ପରେ ହାତର ଆମର ଯେଉଁଟା ଏଇଟା ଗୋଲେଇଟା ରହୁଛି, କାଖର ଗୋଲେଇ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଟାକୁ ବେଶୀ ଧ୍ୟାନ ଦେବାକୁ ପଡ଼େ। ସେଇଠି ହିଁ ଆମର ବ୍ଲାଉଜ୍ କଟିଟା କଟିଂର କିମ୍ବା ଆମର ବାଜୁ କଟିଂର ପ୍ରୋବ୍ଲେମ୍ ଆସେ। ଦେଖନ୍ତୁ, ଉପର ମହୁରି ଭାଗରେ ଆମେ 5 ଇଞ୍ଚ ନେଇଛୁ। 5 ଇଞ୍ଚ ନେବେ, ତାପରେ ସିଲେଇ ପାଇଁ 1.5 ଇଞ୍ଚ ନେବେ, ଯେଉଁଟାକି ବ୍ଲାଉଜ୍ର ଫିଟିଂ ଢିଲା ବି କରିପାରିବେ ଏବଂ ଟାଇଟ୍ ବି କରିପାରିବେ। ସେ ଫିଟିଂଟା ନେବେ। ତାପରେ ଏଇଟା ପଏଣ୍ଟ ବାହାର କରିବେ, ଯେଉଁଟାକି 2.5 ଇଞ୍ଚ, 2 ଇଞ୍ଚ 2 ଗିରା କିମ୍ବା 2.5 ଇଞ୍ଚ, 5 ଇଞ୍ଚ ବ୍ଲାଉଜ୍ରେ ଆମେ ନେଇଛୁ। ତ ସେଇଟାକୁ ମାର୍କ କଲା ପରେ ଦୁଇଟାକୁ ପୁଣି ଥରେ ମିଶାଇ ଦେବେ। ଆଉ ଏ କାଖ ଗୋଲେଇଟା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ଛୋଟ ଅସ୍ତିନ କାଟିଲା ସମୟରେ ଧ୍ୟାନ ଦେବେ ଯେ ଆମର ଆର୍ମ ହୋଲ୍ର ଡାଉନ୍ ପଏଣ୍ଟଟା କେତେ ନେବେ ଏବଂ ଏଇଟାକୁ ସେଇ ହିସାବରେ କାଟିବେ। ଦେଖନ୍ତୁ, ଆମେ ଏଇଟା 3 ଇଞ୍ଚ ନେଇଛୁ। 3 ଇଞ୍ଚ, 2.5 ଇଞ୍ଚ କିମ୍ବା 1.5 ଇଞ୍ଚ ବି ନେଇପାରିବେ। ସେ ଆର୍ମ ହୋଲ୍ ସାଇଜ୍ ଯେତେ ଥିବ, ସେଇ ହିସାବରେ ହିଁ ଆପଣ ନେଇପାରିବେ। ତ ଏଇଟା ଆମର 5 ଇଞ୍ଚ ଲମ୍ବ ଏବଂ 5 ଇଞ୍ଚ ମହୁରି ହିସାବରେ ଯେଉଁଟା ଆମେ ନେଇଛୁ, ତ ସେଇ ହିସାବରେ ଆମକୁ 6.5 ଇଞ୍ଚ କିମ୍ବା 7 ଇଞ୍ଚ ନେବାକୁ ପଡ଼ିବ। ସେଥିପାଇଁ ଏଇଠି ଟେପ୍କୁ ଧରିବେ, ତାପରେ ଘୁମେଇବେ। ଘୁମେଇଲା ପରେ 7 ଇଞ୍ଚ ଯେଉଁଠି ହେବ, ସେଇଠି ଚିହ୍ନା କରିବେ। ଏଇଟା ବିଗିନର୍ସମାନଙ୍କ ପାଇଁ ଖାସ୍ ସୁବିଧା। 7 ଇଞ୍ଚ ଯଦି ନେବେ, ତାହେଲେ ଖାକର ଗୋଲେଇ 14 ଇଞ୍ଚ ରହିବ। ଆପଣ ଭାବନ୍ତୁନି ଯେ ଏଇଟା 7 ଇଞ୍ଚ, ଏଇଟା 6 ଇଞ୍ଚ, ସେଇଟା ନୁହେଁ। ସେଇଟା ଯେଉଁଟା ଗୋଲେଇରେ ହିସାବ କରିଲେ ଆମକୁ 14 ଇଞ୍ଚ କିମ୍ବା 13 ଇଞ୍ଚ ହିସାବ ହେବ। ତାପରେ ଆମର ଡାଉନ୍ ପଏଣ୍ଟ ଗୁଡ଼ାକ ଯେଉଁଟା ରହିଛି, ଚିହ୍ନା ଗୁଡ଼ାକ, ସେଇ ଚିହ୍ନାକୁ ଆପଣ ଉପରୁ ତଳକୁ ସବୁ ମିଶାଇ ଦେବେ। ମିଶାଇ ଦେଲା ପରେ ପୁଣି ଆମର ଯେଉଁ ଡାଉନ୍ ପଏଣ୍ଟ ଅଛି, ସେ ଡାଉନ୍ ପଏଣ୍ଟରୁ ଗୋଟେ ଆଉ ଗୋଟେ ଚିହ୍ନା କରିବେ। ଏଇ ଚିହ୍ନା ହିଁ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ। ଆପଣ ଏଇଠି ମାର୍କ କରିବେ। ତାପରେ ଆମର ଆଗ ପଟ ଏବଂ ପଛ ପଟ ଏଇଠି ଚିହ୍ନା କରିକି ସେଟିଂ କରିବେ, ଯେଉଁଟାକି ଆଗ ପଟ ଯେଉଁଟା ରହୁଛି, ସେଇଟାକୁ ଟିକିଏ ଅଧିକା କାଟିବେ ଏବଂ ପଛପଟ ଯେଉଁଟା ରହୁଛି, ସେଇଟା କମ୍ କାଟିବେ। କାରଣ ସେ ଆର୍ମ ହୋଲ୍ରେ ଆମର ବସିବା ପାଇଁ ସୁବିଧା ହେବ, ବ୍ଲାଉଜ୍ରେ ଫିଟିଂଟା ପୁରା ଠିକ୍ ଭାବରେ ଆସିଥାଏ। ସେଇଥିପାଇଁ ଆଗ ପଟେ ଏବଂ ପଛ ପଟେ ଠିକ୍ ହିସାବରେ କାଟିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଏଇଟା ସମାନ କରି କାଟିଦେବେ। ପଛପଟେ ଯେମିତି ରହୁଛି, ସେମିତି ସମାନ କରି କାଟିଦେବେ। ତାପରେ ଏଇଟା କାଟିଦେଲା ପରେ ପୁଣି ଥରେ ଆପଣ ପଛପଟେ ଯେଉଁଟା ରହୁଛି, ସେଇଟାକୁ ଛାଡ଼ିଦେବେ। କପଡ଼ାରୁ ଯଦି କାଟୁଛନ୍ତି, ପଛପଟେ ଯେଉଁଟା ରହୁଛି ସେଇଟାକୁ ଛାଡ଼ିଦେବେ ଏବଂ ଆଗପଟେ ଯେଉଁ କପଡ଼ା ଅଛି, ସେଇଟାକୁ ଠିକ୍ ଭାବରେ ଏଇଠି ଧ୍ୟାନ ଦେବେ କି ଦୁଇଟା ଯେମିତି ନ କାଟିବେ, ସେଇଥିପାଇଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯେଉଁଟାକି ଉପରେ ଯେଉଁ ଲେୟାରଟା ରହୁଛି, ସେଇଟାକୁ ହିଁ କାଟିବାକୁ ପଡ଼ିବ। ମୁଁ ଆଗରୁ ମଧ୍ୟ ଗୋଟିଏ ବ୍ଲାଉଜରେ ଭିଡ଼ିଓ ବନେଇଛି, ଯେଉଁଟାକି କପଡ଼ା ଉପରେ କାଟିଛି। ସେଇଟା ଆପଣଙ୍କୁ ମୁଁ I ବଟନ୍ରେ ଦେଇଦେବି, ଆପଣ ଯାଇକି ସେଠି ଦେଖିପାରିବେ। କେମିତି କପଡ଼ାକୁ ଫୋର୍ ଫୋଲ୍ଡ କରିକି କାଟିବେ, ସେଇଟା ଆପଣ ଶିଖିଯିବେ। ଦେଖନ୍ତୁ, ଏଇଟା କଟିଂ କଲା ପରେ ଆପଣ କେଉଁଟା ପଛପଟ, କେଉଁଟା ଆଗପଟ, ସେଇଟା ଦେଖିଦେବେ ଏବଂ ମାର୍କ କରିବେ। ଯେତେବେଳେ ବ୍ଲାଉଜରେ ହାତ ଲଗାଉଛନ୍ତି, ସେଇଟା ଆଗପଟ ଆଗପଟ ଲାଗିବ, ପଛପଟଟା ପଛପଟ ଲାଗିବ। ଯଦି ଓଲଟା ପଲଟା କରିଦେବେ, ତାହେଲେ ସେଇଟା ଓଲଟା ହେଇଯିବ। ସେଥିପାଇଁ ଏଟାକୁ ଚିହ୍ନା କରିବାକୁ